ସାନିଟାଇଜର ଦେବ ଅଛି। ହାତଟାକୁ ଭଲସେ ଇଏ କରନ୍ତୁ। ଆପଣ ପଇସାଟା ନେବେ କ'ଣ ପାଇଁ? ଖାଇବା ପାଇଁ ତ? ଆମେ ଅଲରେଡ଼ି ଖାଇବା ଆଣିଛୁ। ଏକା ନୁହନ୍ତି, ଆମେ ଅଛୁ ସାଥିରେ ପରିବାର ତରଫରୁ। ଆଜି ଚନ୍ଦନେଶ୍ୱର ଦୀଘା ବର୍ଡର ସାଇଡ଼୍ରେ ଆମେ ଡ୍ରାଇ ଫ୍ରୁଟ୍ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ କରୁଛୁ। ତେଣୁ ଆମେ ବର୍ତ୍ତମାନ ଅପେକ୍ଷା କରୁଛୁ। ଆମ ପଛରେ ମଧ୍ୟ କିଛି ଭାଇମାନେ ଅଛନ୍ତି, ସେମାନେ ଆସୁଛନ୍ତି। ତାପରେ ଆମେ ଆଗକୁ ବଢ଼ିବା। ଆଜ୍ଞା ଆଜ୍ଞା ପଥର ବି ଆସିକି ଦେଇଥିଲି ମନେ ଆସିକି ଦେଇଥିଲି। ଆଜି ତ ଆମକୁ ପୁଲିସ ଛାଡ଼ିଲେନି, ତଥାପି ଆମେ କହିକି ଆସିଲୁ। ହଁ ଏଇଆ କହିଲା ବେଳକୁ ଛାଡ଼ିଲେ, ମାତ୍ର 2 ଜଣଙ୍କୁ ଛାଡ଼ିଲେ। ହଉ ରହୁଛି ଆଜ୍ଞା ମୁଁ ସାର୍। ଆପଣ ଖୋଜିକି ପାଇଲନି, ପୁଣି ସେ ମାଉସୀଙ୍କୁ ପଚାରିକି। ଆପଣଙ୍କ ଘରେ କିଏ କିଏ ଅଛନ୍ତି? ଆଚ୍ଛା, ଘରେ ଚଳିବା ସୁବିଧା ଅଛି ନା ଅସୁବିଧା? ଆଚ୍ଛା ଆଚ୍ଛା ଠିକ୍ ଅଛି। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ରାସନ ଦେବା ବ୍ୟବସ୍ଥା କରିବା, ବୁଝିଲେ? ଆପଣଙ୍କୁ ପରବର୍ତ୍ତୀ ସମୟରେ ଚାଉଳ ଦେବା ପାଇଁ ଚାଉଳ ଆଉ ଆପଣଙ୍କର ଡାଲି ଏଇସବୁ ଦେବା ପାଇଁ ବ୍ୟବସ୍ଥା କରିବା। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ରାସନ ଦେବା ବ୍ୟବସ୍ଥା କରିବୁ, ଠିକ୍ ଅଛି? ଡାଲି ବା ସୋୟାବିନ୍ ବା ଚାଉଳ, ତେଲ, ଆଳୁ, ପିଆଜ ଏସବୁ ଦେବା ପାଇଁ ବ୍ୟବସ୍ଥା କରିବୁ, ଠିକ୍ ଅଛି? ରହୁଛୁ ମଉସା, ନମସ୍କାର। ରହୁଛୁ ମଉସା, ନମସ୍କାର।